କଥାରେ ଅଛି ଦୀପତଳ ଅନ୍ଧାର। ଏହି ଉକ୍ତିଟି ପ୍ରତିପାଦିତ କରୁଛି ଇଟିପୁର ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ରାଜଧାନୀରୁ ମାତ୍ର କେତେଟା କିଲୋମିଟର ଦୂରରେ ଥିବା ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିଛି ବହୁ ସମସ୍ୟା। ମାତ୍ର 8 ମାସ ତଳେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ଅପେକ୍ଷା ପାଇଁ ନିର୍ମାଣ ହୋଇଥିବା ଗୃହଟି ପ୍ରାୟ 2 ମାସ ହେଲା ଭାଙ୍ଗି ଯାଇଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏହା ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେହିପରି ହସ୍ପିଟାଲର ଶୌଚାଳୟ ସମସ୍ୟା, ଡାକ୍ତର ସମସ୍ୟା ଆଦି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିବା ବେଳେ କିଛି ପ୍ରତିକାର ହୋଇନାହିଁ। ଏହାସହ ବାରମ୍ବାର ଏହାର ପ୍ରତିକାର ପାଇଁ ଦାବି, ଆନ୍ଦୋଳନ ଆଦି କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଭାଙ୍ଗିବାର ପ୍ରାୟ 3 ମାସ ହୋଇଗଲାଣି। ଆକୁ ଆମେ ଗୋଟେ ଆନ୍ଦୋଳନ ବି କରିଥିଲୁ, ଅନଶନ ବି କରିଥିଲୁ, କିନ୍ତୁ ବିଡିଓ ତାଙ୍କ ରିପ୍ରେଣ୍ଟ ବି ପଠାଇଦେଲେ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଇ ଆସିଥିଲେ ସେମାନେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଆମର ଡିମାଣ୍ଡ ଥିଲା ଯେ କେଉଁ କଣ୍ଟ୍ରାକ୍ଟର କାମ କରିଛି, ବ୍ଲକ ଡେଭଲପମେଣ୍ଟ କେମିତି ଏଷ୍ଟିମେଟ୍ ଦେଇଥିଲା, ଆଉ କେଉଁ ହେଡ଼୍ରୁ ପଇସା ଆସିକରି କାମ ହୋଇଛି, ସିଏ ଏପର୍ଯ୍ୟନ୍ତ କିଛି ରିପୋର୍ଟ ଦେଲେନି। ପୂଜା ଯାତ୍ରା ସମୟରେ ଏହି ଅଞ୍ଚଳରେ ବିଧାୟକଙ୍କ ଉପସ୍ଥିତି ଦେଖିବାକୁ ମିଳୁଥିବା ବେଳେ ଲୋକଙ୍କ ସମସ୍ୟା ବେଳକୁ ଦର୍ଶନ ନାହିଁ। ଏକଥା ଆମେ କହୁନୁ କହୁଛନ୍ତି ଇଟିପୁର ବାସିନ୍ଦା। ହସ୍ପିଟାଲର ସମସ୍ୟା ନେଇ ବାରମ୍ବାର ବିଧାୟକଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ଅବଗତ କରାଇଥିଲେ ମଧ୍ୟ କାହାର ଏଥିପ୍ରତି ଦୃଷ୍ଟି ନାହିଁ। ରାଜଧାନୀର ଅନତି ଦୂରରେ ଏହି ଇଟିପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାଖାପାଖି 6ଟି ପଞ୍ଚାୟତ ନିର୍ଭର କରୁଥିବା ବେଳେ ଏହା ଅବହେଳିତ ହୋଇପଡ଼ିଛି। ଏଠି ବେଳେବେଳେ ଡାକ୍ତର ରହୁନାହାନ୍ତି କି ଯେଉଁନି, ଯେଉଁ 5T ଅଞ୍ଚଳରେ କାମ ହେଉଛି କିଛି ହେଉନି କାମ। ଏଠି ଯେଉଁ ଆମର ଯେଉଁ ବିଧାୟକ ରହୁଛନ୍ତି, ଇଏ ବିଧାୟକ କିନ୍ତୁ PC ନେଇକି ଏଠି ସବୁ କାରବାର ଚାଲିଛି, କିନ୍ତୁ କାରବାର ହେଉଛି କଣ୍ଟ୍ରାକ୍ଟର ଠିକାଦାର ଏ ସବୁ ଖାଇଯାଉଛନ୍ତି ନିମ୍ନମାନର କାମ ଯୋଗୁଁ ଆଜି ଲୋକ ମରିଯାଇଥାନ୍ତେ। ମୋର ଏଇଟା କେତେ ଟଙ୍କାର କାମ, ଏଇଟା କିଏ କାମ କରିଥିଲା, କେଉଁ ହେଡ଼୍ରୁ ପଇସା ଆସିଛି, କେତେ ଟଙ୍କାର କାମ ହେଇଛି, ସେଟା ଆମକୁ ଦରକାର, ନହେଲେ କଟା ହେଇପାରିବନି କେବେ। ଭଲ କାମ ହେଉ, କରୋନାରେ ବି ବହୁତ କ୍ଷତି ହେଇଛି, ଏଠି କିଛି କରୁନାହାନ୍ତି, ଟଏଲେଟ୍ରେ ପାଣି ନାହିଁ, କିଛି ନାହିଁ। ଡାକ୍ତରଖାନା ଆସିଲେ ସିକ୍ୟୁରିଟି କହୁଛି ସେଠି ଯାଇ ଗାଡ଼ି ରଖ, ଗାଡ଼ି ପାର୍କିଂ ବି ଭଲ କରୁନାହାନ୍ତି। ଡିଓ ଏଠିକି ଆସିଲେ ନାହିଁ, କାହିଁକିନା ସେ ଆନ୍ଦୋଳନ ଯେଉଁ ପ୍ରକାର ଥିଲା ସେଦିନ ପ୍ରାୟ ଆମେ ଭାବୁଛୁ ବୋଧେ ଭୟଭୀତ ହେଇକି ଆସିଲେନି, କି ଆଜି ପର୍ଯ୍ୟନ୍ତ ମଧ୍ୟ ଆସିନାହାନ୍ତି, କି ୟାର ପ୍ରତିକାର ବ୍ୟବସ୍ଥା ବି ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ହସ୍ପିଟାଲରେ ଏଇ ଦେଖୁଛନ୍ତି ଆଗରେ ପ୍ରତୀକ୍ଷାସ୍ଥଳ ନାହିଁ, ବର୍ତ୍ତମାନ 2 ମାସ 3 ମାସ ହେଲାଣି ପଡ଼ିକି ରହିଛି, ଯାହାର ବ୍ୟବସ୍ଥା ନାହିଁ। ହସ୍ପିଟାଲ ଯେଉଁ ବ୍ୟବସ୍ଥାରେ ଥିବ ଆପଣ ଭାବୁଥିବେ ନାହିଁ। ନାହିଁରେ ଚାଲିଛି ରାଜଧାନୀ ଉପକଣ୍ଠ ଇଟିପୁରର ପ୍ରାଥମିକ ଗୋଷ୍ଠୀ କେନ୍ଦ୍ର। ଆପଣ ଦେଖୁଥିବେ ଦୀର୍ଘ ଦିନ ହେବ ଏଇ ଯେଉଁ ୱେଟିଂ ହଲ୍, ଯେଉଁଟାକି ରୋଗୀମାନେ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ଆସିବା ପାଇଁ ନିର୍ମାଣ ହୋଇଥିଲା, ମାତ୍ର 8 ମାସ ହେଲା ଏଇଟା ନିର୍ମାଣ ହୋଇଥିଲା, ଏବଂ ସବୁଠୁ ଦୁଃଖର କଥା ହେଉଛି 2.5 ମାସ ହେଲା ଏଇଟା ଭାଙ୍ଗି ପଡ଼ିଛି, ଏବଂ ତା ସହିତ ଏଇ ଯେଉଁ ଭାଙ୍ଗି ପଡ଼ିଛି ଏହାର କୌଣସି ପ୍ରକାର କହିବାକୁ ଗଲେ ସ୍ଥାୟୀ ପ୍ରତିକାର ହୋଇପାରୁନାହିଁ। ବାରମ୍ବାର ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ରହିଛି ନିମ୍ନମାନର କାମ ହୋଇଛି, ଯାହାଫଳରେ ଗୋଟେ କାର୍ଯ୍ୟକ୍ରମ ହୋଇଛି ମାତ୍ର 8 ମାସ ବି ତିଷ୍ଠିଲାନି ଏହା ଭାଙ୍ଗି ପଡ଼ିଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଏ ନେଇ ମଧ୍ୟ ସେମାନେ ବ୍ଲକକୁ ଯାଇଛନ୍ତି, ବ୍ଲକର ଯିଏ ଅଧିକାରୀ ରହିଛନ୍ତି BDO କଥା କହିବା କିମ୍ବା ଜେଇ ସମସ୍ତଙ୍କ ନିକଟକୁ ଯାଇ ସେମାନଙ୍କୁ ଅଭିଯୋଗ କରିଛନ୍ତି, ମାତ୍ର କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା କୌଣସି କିଛି କାର୍ଯ୍ୟକ୍ରମ ହୋଇପାରିନାହିଁ। ଏ ନେଇ ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ଆମେ BDO କଥା କହିବା କିମ୍ବା ଜେଇଙ୍କ କଥା କହିବା, ସେମାନଙ୍କୁ ଆମେ ଯୋଗାଯୋଗ କରିଥିଲୁ ମାତ୍ର ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ସମସ୍ତଙ୍କ ଶୁଭଦୃଷ୍ଟି ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ପଡ଼ୁଛି, ଏବଂ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଯାହା ଯାହା ସମସ୍ୟା ରହିଛି ସେଗୁଡ଼ିକର କେବେ ସମାଧାନ ହେଉଛି। ଇଟିପୁରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।